ଭିଜିଲାନ୍ସ ଜାଲରେ କୁବେର ଆଇଆଇସି ଘରୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା ଯାହାକୁ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ ମେସିନ୍ ଦ୍ୱାରା ଟଙ୍କା ଗଣୁଛନ୍ତି ଭିଜିଲାନ୍ସ ଅଧିକାରୀ ତେବେ ଘର ଭିତରେ ଟଙ୍କାର ଗୋଦାମ ରଖିଥିବା ଏହି ବାବୁ ଜଣକ ହେଉଛନ୍ତି ବୈପାରୀଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ ଗତକାଲି ଭିଜିଲାନ୍ସ 7,50,000 ଟଙ୍କା ଜବତ କରିଥିବା ବେଳେ ଆଜି ସକାଳେ ଆଇଆଇସିଙ୍କ କଟକ ବକ୍ସି ବଜାର ସ୍ଥିତ କ୍ୱାର୍ଟର୍ସରେ ଚଢ଼ାଉ କରି 29,77,000 ଟଙ୍କା ଜବତ କରିଛି। ଏଯାବତ ଆଇଆଇସିଙ୍କ ଠାରୁ 37 ଲକ୍ଷ ଟଙ୍କା ଜବତ କରିସାରିଲେଣି ଭିଜିଲାନ୍ସ। ଗତକାଲି ରାତିରେ ସୁଶାନ୍ତ ବୈପାରୀଗୁଡ଼ାରୁ ନିଜ କଟକ ସ୍ଥିତ ସରକାରୀ ବାସଭବନକୁ ଏକ ଘରୋଇ ବସ୍ ଯୋଗେ ଆସିଥିଲେ। ଜୟପୁର ସ୍ଥିତ ଟାଙ୍କୁଆ ନିକଟରେ ସୁଶାନ୍ତଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କ ପାଖରୁ 2,70,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଗତକାଲି ରାତିରେ ଭିଜିଲାନ୍ସ ଅଧିକାରୀମାନେ ସୁଶାନ୍ତଙ୍କ ଅଫିସ ଚାମ୍ବର ଓ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଆଇଆଇସିଙ୍କ ଅଫିସ ଚାମ୍ବରରୁ 1,80,000 ଟଙ୍କା ଜବତ ହୋଇଥିବା ବେଳେ ସରକାରୀ ବାସଭବନରୁ 3 ଲକ୍ଷ ଟଙ୍କା ଜବତ ହୋଇଥିଲା। ଆଇଆଇସି ଏତେ ଟଙ୍କା କେଉଁଠୁ ଆଣିଲେ, ସେ କେଉଁ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ତଦନ୍ତ କରୁଛି ଭିଜିଲାନ୍ସ। 1998 ମସିହାରେ ସୁଶାନ୍ତ କନଷ୍ଟେବଲ ଭାବେ ଚାକିରି ଆରମ୍ଭ କରିଥିଲେ। ଦୀର୍ଘଦିନ ଧରି କନଷ୍ଟେବଲ ଭାବେ କାମ କରିବା ପରେ ସେ 2008ରେ ସବ୍ ଇନ୍ସପେକ୍ଟର ଭାବେ ବିଭିନ୍ନ ଥାନାରେ 2023 ପର୍ଯ୍ୟନ୍ତ କାମ କରିଥିଲେ। 4 ମାସ ହେବ ସୁଶାନ୍ତ ବୈପାରୀଗୁଡ଼ା ଥାନାକୁ ଆଇଆଇସି ହୋଇଯାଇଥିଲେ। ସୁଶାନ୍ତ କନଷ୍ଟେବଲ ଥିବାବେଳେ ନବୀନ ନିବାସରେ ଡ୍ୟୁଟି କରୁଥିଲେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।